ଭାରତରେ ଅଧିକାଂଶ ଲୋକ ଆରେଞ୍ଜ ମ୍ୟାରେଜ୍ କରିବାକୁ ପସନ୍ଦ କରିଥାନ୍ତି। ଏହା ମୋ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ପ୍ରେମ ହେଉ କିମ୍ବା ଡେଟିଂ ହେଉ, କିନ୍ତୁ ଦେଖା ଯାଇଥାଏ ଅଧିକାଂଶ ସମୟରେ ପିଲାମାନେ ବିବାହ କଥା ଆସିଲେ ବାପା ମାଙ୍କ ପସନ୍ଦରେ ଯାଇଥାନ୍ତି। ଯଦି ଆରେଞ୍ଜ ମ୍ୟାରେଜ୍କୁ ସଫଳ କରିବାକୁ ଚାହୁଁଛନ୍ତି ତେବେ ଆପଣମାନେ ବିବାହ ପୂର୍ବରୁ ଦୁହେଁ ଖୋଲାଖୋଲି ଭାବରେ କଥା ହେବା ଆବଶ୍ୟକ। ତେବେ କେମିତି ଆପଣମାନେ ମଧ୍ୟ ଆରେଞ୍ଜ ମ୍ୟାରେଜ୍ରେ ସଫଳ ଜୀବନ ଅତିବାହିତ କରିବେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଭାରତରେ ଅଧିକାଂଶ ଲୋକ ଆରେଞ୍ଜ ମ୍ୟାରେଜ୍କୁ ପ୍ରାଥମିକତା ଦେଇଥାନ୍ତି। ଆରେଞ୍ଜ ମ୍ୟାରେଜ୍ରେ ବର କନ୍ୟା ଦୁହେଁ ମିଶିବାର କାର୍ଯ୍ୟ ଉଭୟ ପରିବାର ଉପସ୍ଥିତିରେ ହୋଇଥାଏ। ପ୍ରଥମେ ପ୍ରଥମେ କିଛି ଲୋକଙ୍କୁ ଏହା ଅବାଗିଆ ଲାଗିଥାଏ, ମାତ୍ର କଥା ଆଗକୁ ବଢ଼ିଲେ ସବୁ ଜିନିଷ ଧୀରେ ଧୀରେ ଠିକ୍ ହୋଇଥାଏ। ଆରେଞ୍ଜ ମ୍ୟାରେଜ୍ ହେଲେ ପରିବାର ଲୋକେ ଭବିଷ୍ୟତ କିମ୍ବା ପରିବାର ଉପରେ କଥା ହୋଇଥାନ୍ତି, କିନ୍ତୁ ଏମିତି କିଛି ଛୋଟ ଛୋଟ କଥା ଅଛି ଯାହା ଉପରେ ଆମେମାନେ ଧ୍ୟାନ ଦେଇନଥାଉ। ତେବେ ଆସନ୍ତୁ ଜାଣିବା ସେହି କଥା ଯାହା ଆମ ବୈବାହିକ ଜୀବନକୁ ସରସ ସୁନ୍ଦର କରିପାରିବ। ପ୍ରଥମେ ହେଉଛି ଆର୍ଥିକ ସୁସଙ୍ଗତା, ଅର୍ଥାତ୍ ପଇସା ଉପରେ କଥା। ଆଜିର ସମୟରେ ଭାବପ୍ରବଣତା ଉପରେ ଯେତିକି ଧ୍ୟାନ ଦେବା ଆବଶ୍ୟକ, ଅର୍ଥ ଉପରେ ବୁଝାମଣା ଦେଖାଇବା ଅଧିକ ଆବଶ୍ୟକ। ଯଦି ତୁମେ ଦୁଇ ଜଣ ଚାକିରି କରୁଥାଅ ତେବେ ଆପଣଙ୍କୁ ବିବାହ ପୂର୍ବରୁ ଏ ବିଷୟରେ କଥା ହେବା ଦରକାର। ଆପଣଙ୍କ ଜୀବନରେ କେଉଁ ପ୍ରକାର ସ୍ୱାଧୀନତା ଚାହୁଁଛନ୍ତି ସେ ବିଷୟରେ ଖୋଲାଖୋଲି ଭାବରେ ଆପଣଙ୍କ ଜୀବନସାଥୀ ସହିତ କଥା ହେବା ନିହାତି ଆବଶ୍ୟକ। ଦ୍ୱିତୀୟ କଥା ହେଉଛି ଅତୀତ ବିଷୟରେ ସବୁ ସତକଥା କୁହନ୍ତୁ। ଆରେଞ୍ଜ ମ୍ୟାରେଜ୍ରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କ ଜୀବନସାଥୀଙ୍କୁ ଆପଣଙ୍କ ଅତୀତର ସବୁ ସତକଥା ଜଣାଇ ଦିଅନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ନିର୍ବନ୍ଧ ଭାଙ୍ଗେ କିମ୍ବା ଛାଡ଼ପତ୍ର ହୁଏ ତେବେ ଏହି କଥା ଆପଣଙ୍କୁ ଜାଣିବା ଦରକାର, ଯେମିତି ଆପଣଙ୍କ ସମ୍ପର୍କରେ କିଛି ବାଧା ଆସିବନି କି ସେ ଏହି କଥା ଅନ୍ୟ କାହାଠୁ ଶୁଣିବା ଆଗରୁ ଆପଣ କହିଦେବାଟା ଠିକ୍ ହେବ। ତୃତୀୟଟି ହେଉଛି ଘରୋଇ କାର୍ଯ୍ୟ ଉପରେ ଆଲୋଚନା କରିବା ଆବଶ୍ୟକ। ଅଧିକାଂଶ ପରିବାରରେ ଆଶା କରାଯାଏ ଯେ ବିବାହ ପରେ ମହିଳାମାନେ ଯେପରି ଘରର ଦାୟିତ୍ୱ ନେବେ, ଘର କାମ ଯେପରିକି ରୋଷେଇ କରିବା, ଘର ସଫା ରଖିବା ଇତ୍ୟାଦି, ତେଣୁ ସେ ବିଷୟରେ ମଧ୍ୟ ଆଲୋଚନା କରିବା ଆବଶ୍ୟକ। ଯଦି ଆପଣମାନେ ମଧ୍ୟ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି ତେବେ ଆପଣମାନେ ମଧ୍ୟ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବିବାହ ପୂର୍ବରୁ ଆପଣଙ୍କ ସାଥୀଙ୍କ ସହିତ ବସି ଭଲ ଭାବରେ କଥା ହୁଅନ୍ତୁ। ତେବେ ଆଶା କରୁଛି ଆମର ଏହି ବାର୍ତ୍ତା ଆପଣଙ୍କ କାମରେ ଆସିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକା ନ୍ୟୁଜ୍।